ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ଗୋଟିଏ ଓଡ଼ିଆ ଘରର ପିଲା, ମୋ ପ୍ରଭୁ ଶ୍ରୀ ଜଗନ୍ନାଥ। ଆଜି ମୁଁ ଆସିଛି କିଛି କହିବା ପାଇଁ। 4.5 କୋଟି ଓଡ଼ିଆମାନଙ୍କୁ ମୁଁ ସେଦିନର ଭୁଲ ପାଇଁ କ୍ଷମା ପ୍ରାର୍ଥନା ଚାହୁଁଛି। ସେଦିନର ସେ ମଞ୍ଚରେ ମୋର ଛୋଟ ଭୁଲ ପାଇଁ ଆଜି କି 4-5 ଦିନ ହେବ ଯେଉଁ ଫଟୋ ଆଣ୍ଡ ଭିଡ଼ିଓ ଭାଇରାଲ ହେଉଛି, ସେଥିପାଇଁ ମୁଁ ସବୁ ମୋର ଦର୍ଶକମାନଙ୍କୁ ମୁଁ ହାତ ଯୋଡ଼ି କ୍ଷମା ଚାହୁଁଛି। ଆପଣମାନଙ୍କ ପାଖକୁ ଯେମିତି ଯାଉଥିଲି, ଆଗକୁ ମଧ୍ୟ ସେମିତି ମୁଁ ଯିବି। ଆଗରୁ ଯେମିତି ପ୍ରୋଗ୍ରାମ କରୁଥିଲି, ଏବେ ମଧ୍ୟ ମୁଁ ସେମିତି ପ୍ରୋଗ୍ରାମ କରିବି। ଏମିତି ଭୁଲ ଆଉ ନେକ୍ସଟ ଟାଇମ୍ ହେବନି। ଜୟ ଜଗନ୍ନାଥ, ନମସ୍କାର।